ଉର୍ମିଳା ମ୍ୟାଡମ୍, ଆପଣଙ୍କ ପାଖକୁ ଆସିବି। ଆୟୁଷ୍ମାନ ଯୋଜନା କଥା କହୁଛନ୍ତି, 60-40 ରେସିଓ, ଯଦି 40% ଦେବେ ରାଜ୍ୟ ସରକାର, ତାହେଲେ କାହିଁକି ନିଜସ୍ୱ ଯୋଜନା କଲେ ଅସୁବିଧା କ'ଣ ଅଛି ମ୍ୟାଡମ୍? ଦେଖନ୍ତୁ, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେତୋଟି ଜନକଲ୍ୟାଣକାରୀ ଯୋଜନା ହେଇଛି ସମଗ୍ର ଭାରତ ବର୍ଷରେ, ତାହା ଲୋକପ୍ରିୟତା ହାସଲ କରିଛି। କିନ୍ତୁ ଦୁଃଖର ବିଷୟ, ଯେହେତୁ ସ୍ୱାସ୍ଥ୍ୟ ସମ୍ବନ୍ଧରେ କେନ୍ଦ୍ର ସରକାର ଗୋଟେ ସର୍ବବୃହତ ଯୋଜନା କରିଛନ୍ତି, ଏ ଯୋଜନାକୁ ରାଜ୍ୟ ସରକାର ପହଞ୍ଚାଇ ଦେଉନାହାନ୍ତି ସାଧାରଣ ଗରିବ ଲୋକ ପାଖରେ। କାରଣ ଯେହେତୁ ଯୋଜନା ମାଧ୍ୟମରେ ପୁଣି ଥରେ ମାନନୀୟ ନରେନ୍ଦ୍ର ମୋଦିଜୀ ସମସ୍ତ ଜନସାଧାରଣ ପାଖରେ ପ୍ରିୟ ହେଇଯିବେ, ସେଇ କଥାକୁ ଦୃଷ୍ଟିରେ ରଖି ନବୀନ ପଟ୍ଟନାୟକ ସରକାର ଡରି ଯାଉଛନ୍ତି। ଯଦି 40% ରାଜ୍ୟ ସରକାର ବହନ କରିବେ, ତାହେଲେ ପୁରା ଯୋଜନାଟା ପ୍ରାଇମ ମିନିଷ୍ଟରଙ୍କ ନାଁରେ କାହିଁକି ହବ? ଏ ପ୍ରଶ୍ନ ଉଠାଉଛି ବିଜେଡି, ଉତ୍ତର ରଖନ୍ତୁ। ଶୁଣନ୍ତୁ, ପ୍ରଥମେ ଆୟୁଷ୍ମାନ ଯୋଜନା ହେଇସାରିଥିଲା, ଆୟୁଷ୍ମାନ ଯୋଜନାର କେବଳ ଶୁଭାରମ୍ଭ ବାକି ଥିଲା। କିନ୍ତୁ ସେଇ ଯୋଜନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗୋଟେ ଅସହିଷ୍ଣୁତା ଭାବ ତାଙ୍କ ପାଖରେ ପ୍ରକାଶ ପାଇଲା। ସମ୍ପୂର୍ଣ୍ଣ ଭାବରେ ଯୋଜନାଟିକୁ ହାଇଜାକ୍ କରିବା ପାଇଁ ପୁଣି ଥରେ ରାଜ୍ୟ ସରକାର ଗୋଟେ ଲୋକମାନଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି। ଶୁଣନ୍ତୁ, ସୁଲୋଚନା ମ୍ୟାଡମ୍ ଯୋଉ କହୁଥିଲେ ଦୁର୍ନୀତି କଥା, ଦାମବାବୁ ଯୋଉ ଦୁର୍ନୀତିର ପେଡି ଖୋଲିଛନ୍ତି, ସୁଲୋଚନା ମ୍ୟାଡମ୍ କହିପାରିବେ କି ସେ ଦୁର୍ନୀତିରେ ତାଙ୍କର କେତେ ନେତା ସାମିଲ ଅଛନ୍ତି? ପଛରେ ଗୋଟେ କଣା, ସେ ଆସି କହନ୍ତୁ, ଦୁଇ ଦିନ ତଳେ ଆପଣ ଦେଖିଥିବେ ଯୋଉଭଳି ଭାବରେ ରଘୁରାମ ରାଜନଙ୍କର ଯୋଉ ଆସିଛି ଲିଷ୍ଟ, ଏନ୍ପିଏ ଲିଷ୍ଟ, ତାକୁ ଆପଣଙ୍କ ଦଳର ଯିଏ ବରିଷ୍ଠ ନେତା ମୁରଲୀ ମନୋହର ଯୋଶୀ, ତାଙ୍କର ଯୋଉ ଏଷ୍ଟିମେଟ୍ କମିଟି ଲୋକସଭାରେ ରହିଛି, ସେ ନିଜେ କହିସାରିଲେ ଯିଏ ଆପଣଙ୍କ ଦଳରେ ଥିଲେ, ପୂର୍ବତନ ମନ୍ତ୍ରୀ ଥିଲେ, ସେ ଆପଣଙ୍କ ସରକାରଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି। ଶୁଣନ୍ତୁ, ଅଭିଯୋଗ ମୁଁ ଆପଣଙ୍କୁ ଅଭିଯୋଗ ଗୋଟେ କଣ କରିଦେବେ, ଆପଣ ପଇସା ଖାଇଗଲେ, ସେଟା କଣ ସମ୍ଭବ? ମ୍ୟାଡମ୍, କୋଉ ତଦନ୍ତରେ ପ୍ରୁଫ ହେଇଛି ମତେ କହୁନାହାନ୍ତି? କୋଉ ଗୋଟେ ତଦନ୍ତରେ ପ୍ରୁଫ ହେଇଛି? ହେଇନି ବୋଲି ଆପଣ କିମିତି ନାଇଁ କୋଉଥିରେ ପ୍ରୁଫ ମତେ କହୁନାହାନ୍ତି? ଆପଣ ଯୋଉଟା ଯୋଉ ଆଲିଗେସନ ଆଣୁଛନ୍ତି ଦୁର୍ନୀତିର, କୋଉଟା ପ୍ରୁଫ ହେଇଛି ମତେ କହୁନାହାନ୍ତି? ଯୋଉଟା ପ୍ରୁଫ ହେଇଛି ଏଇ ବିନୋଦ ଯୋଉ ବାବୁଙ୍କର, ଯୋଉ ଆଇଏଏସ୍ ବିନୋଦ ବାବୁଙ୍କ ଏଗେନଷ୍ଟ ଯାହା ହେଇଥିଲା ହେଇ ଯାଉଛନ୍ତି, ଦେଖନ୍ତୁ କେତେ ଲୋକ ଭିଜିଲାନ୍ସ ରେ ପଶୁଛନ୍ତି, ଦେଖନ୍ତୁ ଏଥିରେ ଯାହାର ତଦନ୍ତ ହବ ସେ ଯିଏ ହେଇଥାଉ ନା। ଏଠି କୃଷି ମନ୍ତ୍ରୀ ନିଜେ ମାନୁଛନ୍ତି ଯେ ଦୁର୍ନୀତି ହେଇଛି? ନା, କୃଷି ମନ୍ତ୍ରୀ ମାନିଗଲେ ତାହେଲେ କାର୍ଯ୍ୟକ୍ରମ ନଉନଥିଲେ କାହିଁକି? ସେ ଯେତେବେଳେ ସେଇଟା ବଡ ପ୍ରଶ୍ନ ମ୍ୟାଡମ୍, ଆପଣ ନିଜେ ପ୍ରଶ୍ନ ପଚାରୁଛନ୍ତି, ମାନେ ସାଧାରଣ ଜନତା କ'ଣ ପ୍ରଶ୍ନ ପଚାରୁଛି ଯେ ତଦନ୍ତ ନ କରି କିଏ କ'ଣ ତା ଜଣକୁ ଦୋଷୀ ବୋଲି କହିଦେବେ? ମ୍ୟାଡମ୍, ସେ ତଦନ୍ତ ପାଇଁ ହେଲା, ସେ ଯିଏ ଅଧିକାରୀ ଥିଲେ ତାଙ୍କର ବଦଳି କରାଗଲା, ସେ କେତେ ଜିନିଷ ହେଲା। ଶୁଣନ୍ତୁ, ଜଣଙ୍କ ନାଁରେ ଯେତେବେଳେ ଆସୁଛି ମାନେ ଆଲିଗେସନ ଆସିଲା, ତଦନ୍ତ ଚାଲୁଛି, ତାକୁ ସେ ଜାଗାରୁ ହଟେଇବାକୁ ପଡିବ, ନହେଲେ ପୁଣି କୁହାଯିବ ଯେ ସେ ସେଇଠି ରହିଛି। ପ୍ରମାଣିତ ହେଲା ବୋଲି ତ ହେଲା? ନା ନା, ପ୍ରମାଣିତ ହେଲା ଆସେମ୍ବ୍ଲିର ଫ୍ଲୋରରେ କୃଷି ମନ୍ତ୍ରୀ ଯଦି କହୁଛନ୍ତି, ଯଦି ପ୍ରମାଣିତ ନହେଇଥିବ ସେ କହିବେ କି? ନାଇଁ, ପ୍ରମାଣିତ ହେଇନି। ଆପଣ ଟିକେ ଭଲ ଭାବରେ ବୁଝନ୍ତୁ, ଏଇଟା କୋର୍ଟରେ ଅଛି, ମାନେ ତଦନ୍ତ ପ୍ରକ୍ରିୟାରେ ଅଛି, ତଦନ୍ତ ପ୍ରକ୍ରିୟା ପରେ ହିଁ ଆମେ କାହାକୁ ଦୋଷୀ କହିପାରିବା। କୋଉ ଡିଷ୍ଟ୍ରିକ୍ଟରେ କେତେ କୋଟି ଟଙ୍କାର ଦୁର୍ନୀତି ହେଇଛି ତାର ଡିଟେଲ୍ସଟା ଦେଇଛନ୍ତି? ମୁଁ ଆପଣଙ୍କୁ ଟିକେ କହିବି, ରାଫେଲ